ପାର୍ବଣ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପାର୍ବଣ ପହଞ୍ଚିଲାଣି। ଜଗଜନନୀ ମା ଦୁର୍ଗା ଦେବୀଙ୍କର ମୃଣ୍ମୟ ମୂର୍ତ୍ତି ସମଗ୍ର ଭାରତବର୍ଷରେ, ସମଗ୍ର ଓଡ଼ିଶାରେ, ୱେଷ୍ଟବେଙ୍ଗଲରେ, ବିଶେଷ ଭାବରେ ଓଡ଼ିଶାରେ ପ୍ରତି ଗାଁରେ, ପ୍ରତି ଅଞ୍ଚଳରେ ମାଆଙ୍କର ପୂଜା ହୁଏ। ଏବଂ ଏ ଶାରଦୀୟ ଦୁର୍ଗା ପୂଜା ଆମକୁ ସମସ୍ତଙ୍କୁ ଏକାଠି କରେ, ଭାଇଚାରା ପାଇଁ ଆମେ ଏକତ୍ରିତ ହୁଅନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ମାଆଙ୍କର ଆଶୀର୍ବାଦ ନେଇ ଯେଭଳି ଭାବରେ ପ୍ରଭୁ ଶ୍ରୀରାମଚନ୍ଦ୍ର ଯେତେବେଳେ ଯାଇଥିଲେ, ଲଙ୍କା ଅଭିଯାନ କରିଥିଲେ, ଯୁଦ୍ଧ କରିବା ପାଇଁ ଯାଇଥିଲେ, ସେତେବେଳେ ସେ ସର୍ବପ୍ରଥମେ ମା ଜଗଜ୍ଜନନୀ ମା ଦୁର୍ଗାଙ୍କର ପୂଜା କରିକି ଯାଇଥିଲେ। ଏବଂ ଏଇ ଦଶମୀ ତିଥିରେ, ଦଶହରାରେ ପ୍ରଭୁ ଶ୍ରୀରାମଚନ୍ଦ୍ର ମାଆଙ୍କର ପୂଜା କରି ସେ ତାଙ୍କର ଯୁଦ୍ଧଯାତ୍ରା କରିଥିଲେ ଏବଂ ବିଜୟୀ ହେଇଥିଲେ। ସେଇ ବ୍ୟବସ୍ଥା ଏବଂ ସେଇ ମାନସିକତାକୁ ନେଇ ପ୍ରାୟ ଭାରତବାସୀ ଆମେ ସମସ୍ତେ ଅନେକ ଜାଗାରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ମଧ୍ୟ ସମସ୍ତେ ମାଆଙ୍କର ପୂଜା କରନ୍ତି। ମୁଁ ଆପଣଙ୍କର ଯେଉଁ ଚ୍ୟାନେଲକୁ, ଆପଣଙ୍କର ଯେଉଁ ପ୍ରିଣ୍ଟ ମିଡ଼ିଆକୁ ମୁଁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି ଯେ ଯେମିତି ମା ଦୁର୍ଗତିନାଶିନୀ ଦୁର୍ଗାଙ୍କର ପୂଜା କରି ପ୍ରଭୁ ରାମଚନ୍ଦ୍ର ଲଙ୍କା ଜୟ କରିବାକୁ ଯାଇଥିଲେ ଏବଂ ବିଜୟୀ ହେଇ ଆସିଥିଲେ, ଲଙ୍କା ଜୟ କରିକି ଆସିଥିଲେ, ଠିକ୍ ସେଇଭଳି ଭାବରେ ଆପଣଙ୍କ ଚ୍ୟାନେଲ, ଆପଣଙ୍କର ପ୍ରିଣ୍ଟ ମିଡ଼ିଆ ଏ ଉଭୟ ଯେଉଁ ରାସ୍ତାରେ ଯାଉଛି, ସିଏ ନିଶ୍ଚିତ ଭାବରେ ଓଡ଼ିଶାରେ ବିଜୟୀ ଚ୍ୟାନେଲ ଭାବରେ ନିଜକୁ ପ୍ରତିଷ୍ଠା କରିବ, ଏ ଆଶା, ଏ ବିଶ୍ୱାସ ଆଜିର ଏ ପବିତ୍ର ତିଥିରେ, ପବିତ୍ର ଦିନରେ ମୁଁ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି।